ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଦିବସ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଘରୁ କେହି ବାହାରନ୍ତୁନି। ଓଡ଼ିଶା କିଭଳି ଭାବରେ ସେଫ୍ରେ ରହିବ, ବଞ୍ଚିବ, ସେଥିଭଳି ଆପଣ ଚେଷ୍ଟା କରନ୍ତୁ। ପାଖ ଆଖରେ ଯଦି କୌଣସି ବାହାର ଦେଶରୁ ବା ରାଜ୍ୟରୁ ଆସିଛନ୍ତି, ସେମାନଙ୍କୁ ବୁଝାନ୍ତୁ, ସେମାନେ କ୍ୱାରେଣ୍ଟାଇନରେ ରୁହନ୍ତୁ। କାହିଁକିନା ମୁଁ ବି ମଧ୍ୟ ଘରେ ରହିଛି। ତେଣୁ ଏଇ ସମୟରେ ମାନେ ପରିସ୍ଥିତି ଖରାପ ସମୟରେ ସଚେତନ ରୁହନ୍ତୁ। ଆଉ ଗୋଟେ କଥା, କାହିଁକିନା ଏଇ ମହାମାରୀରୁ କିଭଳି ଭାବରେ ଆମେ ମାନେ ରକ୍ଷା ପାଇପାରିବା, ମୋର ଯେ ପୂଜ୍ୟ ଗୁରୁଜୀ ଏଇ ରେମେଡ଼ି ବହୁତ ଦିନ ତଳେ ମୋତେ ଦେଇଥିଲେ। କେବେ ବି ମହାମାରୀ ଏଭଳି ମୁଁ ଦେଖିନଥିଲି। ତେଣୁ ସେଇ ରେମେଡ଼ିଟି ଆଜି ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଯାଉଛି। ଆପଣମାନେ ସେଇ ଦୁଇଟି ରେମେଡ଼ି ଆରାମସେ ଘରେ କରନ୍ତୁ। ଚେଷ୍ଟା ତ ପ୍ରଭୁଙ୍କର ଇଚ୍ଛା, ଯାହା ହେବ ହେବ, କିନ୍ତୁ ଫିର୍ ବି କରନ୍ତୁ। ଆପଣ କ'ଣ କରନ୍ତୁ, ଗୋଟେ ବାଲ୍ଟି ପାଣି ନେବେ, ତା ଦେହରେ କିଛି ଲୁଣ ପକାଇବେ ଏବଂ ଗୋଟିଏ ତମ୍ବା ପଇସା ହେଉ ବା କୌଣସି ତମ୍ବା ବସ୍ତୁ ସେଥିରେ ପକାଇଦେବେ। ଗାଧୋଇବା ପୂର୍ବରୁ ଆପଣ ସେ ପାଣି ଗାଧୋଇବେ, ତାପରେ ଶୁଦ୍ଧ ପାଣି ଗାଧୋଇବେ ଆଉ ସ୍ନାନ କରିବେ। ଆଉ ଏଇଟା ଘରେ ସମସ୍ତେ କରିପାରିବେ। ସେଇ ତମ୍ବା ପଇସାଟାକୁ ବା ତମ୍ବା ଜିନିଷଟାକୁ ଆପଣ ପାଖରେ ରଖିଥିବେ। ପୁନର୍ବାର ଯିଏ ଗାଧୋଇବ, ପୁଣି ଲୁଣ ପକାଇ କିଛି ତା ଦେହରେ ତମ୍ବାଟି ପକାଇ ସେ ପାଣି ଗାଧୋଇ ସାରିଲା ପରେ ପୁଣି ଗାଧୋଇବେ। ଦୈନିକ ଏଭଳି କରନ୍ତୁ। ଆପଣ ଜାଣିଛନ୍ତି, ଲୁଣ ପାଣିରେ ଗାଧୋଇଲେ ଏନର୍ଜି ବା ପଜିଟିଭ୍ ଏନର୍ଜି ବୃଦ୍ଧି ହୁଏ। ତେଣୁ ଏଥିରେ କୌଣସି ଅସୁବିଧାର ସମ୍ମୁଖୀନ ନାହିଁ। ଆଉ ଗୋଟିଏ ପ୍ରତିକାର ହେଉଛି, ଆପଣ ରାଶି ତେଲରେ ଚାମେଲି ତେଲ, ଯେଉଁଟା ଆମର ପୂଜା ଦୋକାନରେ ମିଳେ, ଚାମେଲି ତେଲ ଭଗବାନ ହନୁମାନଙ୍କ ପାଖରେ ମଧ୍ୟ ପୂଜା କରାଯାଏ। ରାଶି ତେଲ, ଚାମେଲି ତେଲ ଏକତ୍ର ମିଶାଇ ସେଇ ତେଲ ମିଶ୍ରିତ ତେଲକୁ ଆପଣ ବୁଢ଼ା ଆଙ୍ଗୁଳି, ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଳି, ବାମ ଗୋଡ଼ର ବୁଢ଼ା ଆଙ୍ଗୁଳି, ଏ ଦୁଇଟି ପାଦର ବୁଢ଼ା ଆଙ୍ଗୁଳିରେ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କୋରୋନା ଭାଇରସର ନିପାତ ହେବ। କାହିଁକିନା ମାଆଙ୍କ ସମୟରେ ସେ ତ ପଶି ଆସି ଭୁଲ କରିଛି, କିନ୍ତୁ ମୋତେ ଆଶା ହେଉଛି ଓଡ଼ିଶାରେ ବେଶୀ କିଛି ହେବନି। ଫିର୍ ବି ଆମେମାନେ ସଚେତନ ରହିବା, କାହିଁକିନା ଚନ୍ଦ୍ର ଯାହୁଁ ଯେତେ ବୃଦ୍ଧି ହେଉଛି, ସେତେ ଭାଇରସଟା ବଢ଼ି ବଢ଼ି ଯିବ। ତେଣୁ ପବ୍ଲିକରେ ଆମେ ଏକାଠି ହେବାନି, କାହିଁକିନା ଯେତେ ଏକାଠି ହେବ, ଚନ୍ଦ୍ରର ପାୱାର ବଢ଼ିଯିବ। ତେଣୁ ଆସନ୍ତା ପୂର୍ଣ୍ଣିମା ପରେ ଏ ଯେତେ କମି କମିଯିବ, ଭାଇରସର ପରିମାଣ କମି କମିଯିବ ଏବଂ 7 ତାରିଖ ପରେ ବୁଧ ମଧ୍ୟ ଚଳନ କରୁଛନ୍ତି। କାହିଁକିନା ଆମର ବୁଧ ନା ଭାରତ ଯେଉଁ ରାଶି କୁଣ୍ଡଳୀ ଅଛି, ସେଥିରେ ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। କାହିଁକିନା ବୁଧର ବି ବହୁତ ପ୍ରଭାବ ରହୁଛି। ତେଣୁ ବୁଧ 7 ତାରିଖରେ, ଏପ୍ରିଲ 7ରେ ବୁଧ ବି ମୀନ ରାଶିକି ଚାଲିଯିବେ। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ପୂର୍ଣ୍ଣିମା ପରେ ଆସ୍ତେ ଆସ୍ତେ ଭାଇରସଟି କମି କମି ଯିବ। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ, ଭଲ ରୁହନ୍ତୁ, ଘରେ ସେଫ୍ରେ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।